ରିଲେଟିଭ୍, ରିଲେଟିଭ୍ ମାନେ ତ କେତେ ଭୟଙ୍କର ଜନ୍ତୁ ଆପଣମାନେ ଜାଣିଥିବେ। ମାନେ ଆମେ ଯଦି ନନ୍ଦନକାନନରେ ବୁଲି ଆସିବା, ସେଠି ବି ଏତେ ଭୟଙ୍କର ଜନ୍ତୁ ନଥିବେ, ରିଲେଟିଭ୍ ମାନେ ଯେତେ ଭୟଙ୍କର। ତାଙ୍କ ଗୋଟେ କାରନାମା କହୁଛି, ଶୁଣନ୍ତୁ। ମାନେ କାଲି ମୋର ଗୋଟେ ସାଙ୍ଗ ଫୋନ୍ କରିଥିଲା, ଆମେ କଥା ହେଉଥିଲୁ। କିଛି ସମୟ କଥା ହେଲା ପରେ ସେ ମୋତେ କହିଲା, ଆଉ ତୁମର ସେ ଯେଉଁ ବନ୍ଧୁ ନଥିଲେ, ସେମାନେ ତୁମ ସହିତ କଥା ହେଉନାହାନ୍ତି କି? ମୁଁ କହିଲି, ନା, କଥା ତ ହେଉନାହାନ୍ତି, କ'ଣ ହେଲା କି? କହିଲା, ଆଉ ତୋ ବିଷୟରେ ପଚାରୁଥିଲେ। ମୁଁ କହିଲି, ମୋ ବିଷୟରେ ପଚାରୁଥିଲେ? କ'ଣ ପଚାରୁଥିଲେ? ଆଉ କଥା କ'ଣ, ଆଉ ସେମାନେ ତ କେବେ ଫୋନ୍ କରନ୍ତିନି। ମୁଁ 6 ମାସ ତଳେ ଫୋନ୍ କରିଥିଲି ଆଉ କହିଲେ, ଆଉ ତୁମେ କିଏ କହୁଛ? ମୁଁ କହିଲି, ନମ୍ବର ଡିଲିଟ୍ କରିଦେଇଛନ୍ତି। ଆଉ ନମ୍ବର ତ ଡିଲିଟ୍ କରିଦେଇଛନ୍ତି, ଭଏସ୍ ଜାଣିପାରୁନାହାନ୍ତି। ଆହା ଲୋ, ମୋ ଘର ଲୋକ, ମୋ ନଜର ନ ଲାଗୁ ସେ ଘର ଲୋକଙ୍କୁ। ମୁଁ କହିଲି, ହଉ, କ'ଣ ପଚାରୁଥିଲେ କହ। ସେଠୁ କହିଲା, ଆଉ ପଚାରୁଥିଲେ ତୋ ବାହାଘର ବିଷୟରେ ପଚାରୁଥିଲେ। ମୁଁ କହିଲି, ମୋ ବାହାଘର? କ'ଣ ପଚାରୁଥିଲେ ମୋ ବାହାଘର ବିଷୟରେ? କହିଲେ, ଆଉ ଝିଅଟା ଏତେ ବଡ଼ଟା ହେଲାଣି, ମାଆଟା ବସିଛି, ମାଆର ଚିନ୍ତା ତକ କିଛି ନାହିଁ, ବାହାଘର କରିବା, ପୁଅର ପୁଣି ବାହାଘର ଅଛି, ଝିଅ ବାହାଘର ପରେ ପୁଅ ବାହାଘର, ମାଆଟା ବଇଛି, କିଛି ଚିନ୍ତା ନାହିଁ। ମୁଁ କହିଲି, ତାଙ୍କୁ ଏତେ ଚିନ୍ତା ମୋ ବାହାଘର? ମୁଁ ଅମୃତାଞ୍ଜନ ଅଧଘଣ୍ଟେ ଲଗେଇ କାନ୍ଦିଲି, କୁହନ୍ତୁନି।